ସାଙ୍ଗ ସାଙ୍ଗ ଏଇଟା କ'ଣ ପିଅ? ଏଇଟା ମୁଁ ପିଉଛି ପରା। ଏଇଟା କ'ଣ ଧଳା ଦେଖାଯାଉଛି? ଏଇଟା ହଉଛି ଧଳା ମଦଟା ମ୍ୟାଜିକ୍ ମୁଭମେଣ୍ଟ। ମୁଁ ଟିକେ ପିଇଥାନ୍ତି। ପିଇଥାନ୍ତ ତମେ ପଇସା ଦେବାକୁ ପଡ଼ିବ। ଏଇଟା ଗୋଟାଏ ପ୍ୟାକ୍ ମୋତେ 100 ଟଙ୍କା। ମୁଁ ଟିକେ ପିଇଥାନ୍ତି ଏଇଟା ମୁଁ କିଣିକି ଆଣିଛି ନା। ଏଇଟା ମୁଁ ପିଇବି, ମୋତେ ନିଶା ପର୍ଯ୍ୟନ୍ତ ହେଇନି। ଏଇଟା ପିଇଲେ ମୋତେ ମୁଁ ନିଶା। ଟିକେ ପିଇଥାନ୍ତି। ମୁଁ ପଇସା ଦେବି। ପଇସା ଦିଅ ତାପରେ ପିଇବ। ମ୍ୟାଜିକ୍ ମୁଭମେଣ୍ଟ ନା? ଏଇଟା ଏଇଠି ଥୋଇଲି, ତମେ ପଇସା କାଢ଼ ତାପରେ ପିଇବ। ଟିକେ ପିଇଥାନ୍ତି ଆଉ ପଇସା ଦେବି। ମୁଁ କାଲି ମେ ଫେୟାର ଯାଇଥିଲି। ମେ ଫେୟାରରେ ମୁଁ 1400 ଟଙ୍କା ଖାଇଥିଲି। ସକାଳୁ ଚଳିବ ଏଇଟା? ଏଇଟା କ'ଣ? ଛୋଟା କ'ଣ ଏଇଟା? ଏଇଟା ଗନ୍ଧ କରୁଛି କ'ଣ ଏଇଟା ଜୋରେ? ସତ ଏଇଟା କ'ଣ 1400 ଟଙ୍କା ଏଇ ଜିନିଷ? ପୁରା ସତ ଉଠା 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 ଉଠା। ତମେ ଏମିତି ନିଅ, ପିଇ ଦିଅ, ମୁଁ ଦଉଛି ପିଇ ଦିଅ। ଏଇଟା 1400 ଟଙ୍କା ସକାଳୁ ଗଳିଥିଲା। ସେଟା କାଢ଼ ସେଟା କାଢ଼। ଛି ଗନ୍ଧ ହଉଛି ପ୍ରବଳ। ଏଇଟା ପିଇଦେବି। ତମେ ପିଅ, ସେଇଟା କାଢ଼ିଦିଅ, ସେଇଟା ଉଠେଇ ଦିଅ। ଏଇଟା ଏତେ ଗନ୍ଧଟା ଆଗ କାଢ଼ିଦିଅ। ଏତେ ଗରମ ହେଇଛି। ଏଇଟା ମୁଁ ଏଠି ଥୋଇ ଦଉଛି। ଥୋଇ ଦିଅ ସାଇଡ୍ ହେଇଯିବ। ଭାରି ଗନ୍ଧ। ସତ କହିଲ, ସତ। ଏଇଟା ଏତେ ଗରମ ଲାଗୁଛି। ସେଟା ଗରମ ହେଇଗଲାଣି, ଥୋଇକି ଗରମ ହେଇଯାଇଛି ଆଉ। ଏତେ ଟିକେ ପିଇବି। ହଁ ପିଅ, କାଢ଼ିକି ଥଣ୍ଡା ଟିକେ କରିଥାନ୍ତି। ପିଅ। ଫ୍ରିଜରେ ନା ଏଠି ଫ୍ରିଜ କରିଦେବି। ହଁ ସେଇଠି ଥଣ୍ଡା କଲ, କେମିତି ଥଣ୍ଡା ଦେଖିଆ। ଏଠି ଥଣ୍ଡା ହେଇଯିବ। ଦେଖୁଛି ମୁଁ ପୁରା ଗରମ ଅଛି ଆଉ। ଏରା ଏମିତି ଘୋରେଇ ଦେଇକି ଥଣ୍ଡା କରିଦେବି। ହଁ ଥଣ୍ଡା କର। ଘୋରେଇଲେ କ'ଣ ଥଣ୍ଡା ହେଇଯିବ? ମତେ ଟିକେ ମନେ ପକେଇବ, ନହେଲେ ବେଶୀ ଥଣ୍ଡା ହେଇଯିବ। କାଢ଼ ଜଲ୍ଦି, ଥଣ୍ଡା ଜୋର ହେଇଯିବ। ସାଙ୍ଗେ କାଢ଼, ଜୋର ଥଣ୍ଡା ହେଇଯିବ ନହେଲେ। ବେଶୀ ଥଣ୍ଡା ହେଇଗଲା କି? ଆରେ ଏଇ 27 ଟଙ୍କା ଥଣ୍ଡା ହେଇଗଲା। ଏଟା କ'ଣ ବରଫ ହେଇଗଲା ନା କ'ଣ? ବରଫ ହେଇଗଲା ଏଟା। ମତେ ଜଲ୍ଦି ଟିକେ ମନେ ପକେଇବ କହିଥିଲି। ଗରମ ଜିନିଷଟାକୁ ଥଣ୍ଡା କରିଦେଲେ, ବରଫ କରିଦେଲେ ପୁରା ବରଫ ହେଇଗଲା ଆଉ କେମିତି ପିଇବି ମୁଁ? ବରଫ ହେଇଗଲା। ମୁଡ ଭାଙ୍ଗିଗଲା। ଏମିତି କେମିତି କ'ଣ ତମେ ମ୍ୟାଜିକ୍ ଜାଣିଛ ନା କ'ଣ? ନାଇଁ, ବରଫ ଯୋଉଟାକୁ ଦେଲ ତାକୁ ବରଫ କରିଦେଲ। ପୁରା ଗରମ ହେଇକି ରହିଥିଲା, ବରଫ ହେଇଗଲା। ତାସ୍ ଖେଳୁଛୁ କି? ତାସ୍ ଖେଳୁଥିଲେ, ସାଙ୍ଗମାନେ ବସିକି ଖେଳୁଥିଲେ, ଥୋଇକି ଯାଇଛନ୍ତି ଆଉ। ଭଲ ଭଲ। ମୁଁ ଟିକେ ଦୂରରୁ ବହୁତ ଖେଳିଥିଲା। ଏଠି କ'ଣ ଖେଳ ଜାଣିଛ ଟିକେ ଦେଖାଅ, ତାହେଲେ ଆମେ ଦେଖିବା। ମାନେ ଛୋଟ ବେଳୁ ମୁଁ ପୁରା ତାସରେ ମାନେ ଗଦାରେ ବଡ ହେଇଛି। ଏ ତାସ ଯୋଉ ତମେ ଦେଖୁଛ, ମୁଁ